ଏଇଟା ଗୋଟେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର କୌଣସି ନିର୍ଦ୍ଦିଷ୍ଟ କମ୍ୟୁନିଟିର ଏମିତି କିଛି ଭୋଟ୍ ନୁହେଁ, ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀ ବିଭିନ୍ନ ଅଞ୍ଚଳର ବୁଥ୍ ମାନଙ୍କର ରେଜଲ୍ଟ ଆସିଛି ବର୍ତ୍ତମାନ, ଯେଉଁଟାକୁ ସିଏ ଭାବୁଥିଲେ ଯେଉଁଠୁ ଆସିବନି ସେଇଠୁ ବି ଆସିଛି। ତେଣୁ ଏଇଟା ହେଉଛି ସାମଗ୍ରିକ ଭାବରେ ଧାମନଗରର ଟ୍ରେଣ୍ଡ, ଏଇଟାକୁ ବିଜୁ ଜନତା ଦଳ ସ୍ୱୀକାର କରିବାକୁ ପ୍ରସ୍ତୁତ ହେବା ଦରକାର। ହଁ ଠିକ୍ ଅଛି, ଗଣତି ସରିନାହିଁ, ଆଉ ଗଣତି ଆଗକୁ ଗଲେ ଆଉ କ'ଣ ଟିକେ ଏପଟ ସେପଟ ହେଇଯିବ? ମୁଁ ତ ଭାବୁନି କିଛି ଏପଟ ସେପଟ ହେବ ବୋଲି, ଏପଟ ସେପଟ ହେଇପାରେ। ଏଇଥିପାଇଁ ମୁଁ ଟିକେ ଏବେ କହୁଛି ଆପଣଙ୍କୁ ଯେ ଅଷ୍ଟମ ରାଉଣ୍ଡ ଥିଲା, ନବମ ରାଉଣ୍ଡରେ ବିଜେପିର ଭୋଟ୍ ବ୍ୟବଧାନ ଟିକେ କମିଛି, ମାନେ ବିଜେପି ପଛେଇଛି 726 ଖଣ୍ଡ ଭୋଟ୍। ତା ଟିକେ ଅପଡେଟ୍ ଟିକେ ଶୁଣାନ୍ତୁ, ସୁରତ ବାବୁ ଶୁଣନ୍ତୁ ଅପଡେଟ୍। ହଁ, ଧାମନଗର ଜନାଦେଶ ବର୍ତ୍ତମାନ ନବମ ରାଉଣ୍ଡରେ ବିଜେଡ଼ି ପ୍ରାର୍ଥୀ ଆଗୁଆ ଅଛନ୍ତି। କେବଳ ଏହି ନବମ ରାଉଣ୍ଡରେ ବିଜେଡ଼ି ପ୍ରାର୍ଥୀ 726 ଖଣ୍ଡ ଭୋଟ୍ରେ ଆଗୁଆ ଅଛନ୍ତି। ତେବେ 726 ମାଇନସ୍ ହେଲେ 5991ରୁ ବର୍ତ୍ତମାନ ବିଜେପି ପ୍ରାର୍ଥୀ 5265 ଖଣ୍ଡ ଭୋଟ୍ରେ ଆଗୁଆ ଅଛନ୍ତି କହିବାକୁ ଚଳେ। ଆଚ୍ଛା ଦେଖନ୍ତୁ, ଦେଖିଲେ ସୁରତବାବୁ, ଏଇ ଯେଉଁ ନବମ ରାଉଣ୍ଡରେ ମାନେ ଅଷ୍ଟମ ରାଉଣ୍ଡ ପର୍ଯ୍ୟନ୍ତ ବିଜେପି ଲିଡ୍ କରୁଥିଲା, ନବମ ରାଉଣ୍ଡରେ ଏଠି ବିଜେଡ଼ି ଲିଡ୍ କଲା, ଯାହା ସ୍ୱାମୀବାବୁ ଆକଳନ କରୁଥିଲେ ଯେ ଏମିତି କିଛି ବେଲ୍ଟ ଅଛି ଯେଉଁଠି ଭୋଟ୍ ଆସିବ ବିଜେଡ଼ି ଆଗେଇବ, ଏ ତ ସତ କଥା ପ୍ରମାଣିତ ହେଉଛି, 726 ଭୋଟ୍ରେ ଲିଡ୍ କଲା। ଆପଣ ଜାଣି ଏଇ ଯେଉଁ ତଥ୍ୟରୁ ଜାଣିଲେ ଯେ 9ଟା ରାଉଣ୍ଡରେ, ହଁ, ଗୋଟିଏ ରାଉଣ୍ଡରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀ ଆଗୁଆ ହେଇଛନ୍ତି, କ୍ରମାଗତ 8ଟା ରାଉଣ୍ଡରେ ବିଜେପି ଆଗୁଆ ଥିଲା। ଆମେ ଯେଉଁଟା କଥା ହେଉଥିଲେ, ଆମେ ଯେଉଁଟା ସରକାରୀ ମାନେ ନିର୍ବାଚନ କମିଶନଙ୍କ ସ୍ୱୀକୃତି ପାଇନାହିଁ, ଯେଉଁ ଟ୍ରେଣ୍ଡ ଆମେ ତଳୁଛୁ ଯେ ନବମ ରାଉଣ୍ଡ ପରେ ବି କ'ଣ ହେଇଛି, ଏ ଖବର ଆମ ପାଖରେ ଅଛି କେତେ ଆଗୁଆ ଅଛି, କେତେ ଆସିଲାଣି ଆପଣଙ୍କ ପାଖକୁ? ମାନେ ମୁଁ ତ ଯେତିକି ଜାଣିଛି 12,000 12,300। ହଁ, ତେଣୁ ସେଥିରେ ମୁଁ ଗୋଟେ ଏମିତି ହେବନି, ଏମିତି ନୁହେଁ ଗୋଟେ କେଉଁ ରାଉଣ୍ଡରେ ଟିକେ ଏପଟ ସେପଟ ହେବନି ମୁଁ କହୁନି, କିନ୍ତୁ ରେଜଲ୍ଟକୁ ଏ ଯେଉଁ ଟ୍ରେଣ୍ଡକୁ ପ୍ରଭାବିତ କରିପାରିବ ନାହିଁ, ଏଇଟା ମୁଁ କହୁଛି। ଆଉ ଦ୍ୱିତୀୟ କଥା ହେଉଛି ସେ ଯେଉଁ ଫ୍ୟାକ୍ଟର ସବୁ କହିଲେ, ସ୍ୱାମୀ ବାବୁ ଯେଉଁ ଫ୍ୟାକ୍ଟର ସବୁ କହିଲେ, ଇଏ ଫ୍ୟାକ୍ଟର ଏବେ ଯେଉଁ ବିଜେଡ଼ି ନେତାମାନେ କହୁଛନ୍ତି, ଗତକାଲି ସୁଦ୍ଧା ପ୍ରମିଳା ମଲ୍ଲିକଙ୍କର ଯେଉଁ ଆସ୍ଫାଳନ ବା ମାନେ ସେ ନିଜେ ଫିଲ୍ଡରେ ଥିଲେ ପ୍ରମିଳା ମଲ୍ଲିକ, ସେଇଠି ଲୋକଙ୍କର ଆକ୍ରୋଶ ପ୍ରଶ୍ନ ଏସବୁ ଦେଖିଥିଲେ ସେ, ଏବଂ ଏଇଠି ଗୋଟେ ଆକଳନ ଆମେ ଭାବିଲୁ ବୋଧେ ମୁଣ୍ଡ ପିଛା ହିସାବ କରିଦେଲେ, ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି ହରଣ ଏତିକି, ଭୋଟ୍ ହବ ଏତିକି ବୋଲି ଭାବିକିରି କହିଦେଲେ ବୋଲି ମୁଁ ଭାବୁଥିଲି। ମୂଳ କଥା ବିଜେଡ଼ି ବର୍ତ୍ତମାନ ସ୍ୱୀକାର କରିବାକୁ ପ୍ରସ୍ତୁତ ହେବା ଦରକାର, ନବୀନଙ୍କ ନାଁରେ ଭୋଟ୍ ଅଛି, ଯାହାକୁ ଠିଆ କରିଦେଲେ ଯାହା କଲେ ଜିତିବୁ, ଇଏ ଭ୍ରମରୁ ବିଜେଡ଼ି ଦୂର ହେବା ଦରକାର। ସେଲ୍ଫ ହେଲ୍ପ ଗ୍ରୁପ୍ ନାଁରେ ମାନେ ଆମର ମା ମାନଙ୍କୁ ଭଉଣୀମାନଙ୍କୁ ବ୍ୟବହାର କରି ପ୍ରତିକୂଳ ଆକ୍ରୋଶ ପରିସ୍ଥିତିକୁ ଜବରଦସ୍ତ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଥିବା, ନବୀନଙ୍କ ନାଁରେ ଭୋଟ୍ ନାହିଁ, ବ୍ରାଣ୍ଡ ନବୀନ ଭୋଟ୍ ନାହିଁ, ଆପଣଙ୍କୁ ଏକଥା ତ ସ୍ୱୀକାର କରି ବାଧ୍ୟ ହେବେ, ବ୍ରାଣ୍ଡ ନବୀନ ଭୋଟ୍ ଥିଲେ। ଆଚ୍ଛା ପୁଣି କାହିଁକି କହୁଛ ରାଜଦାସ ନେଇଗଲା, ସିଏ ନେଇଗଲା, ଇଏ ନେଇଗଲା,